बर्तमान मु बस टप आहरी बाकी हालत खराब पूरा तथापि आम जा पूरा जा उपरको जा ठीक अच्छे। भयंकर जो नाग शब्द आज्ञा ये शब्द आउ गोटा किसी गोटा जमी गोटा जमी काल शब्द भाया एमती लोक कहते आम सब शुणा पाऊँ आमको भय लगुच डर लगुच गाँ लोक कहते हाँ पले पले जो मैंने रोचनी अच्छा नना केवे आपण एठी ମୁଁ ପଞ୍ଚମ ପଢ଼ୁଥିଲି ରହିଛି ଆସିକିରି ଆଜି 50 ବର୍ଷ ହେଇଯିବ। ଆପଣ ମୋର କିଛି ବାବା ତାକୁ ଗୋଟେ 5,000 ଟଙ୍କା ଦେଇଥିଲେ 17 ଜମା ସେ 5,000 ଟଙ୍କା ରାଜ୍ୟ ଅଛି ଏବଂ କିଛି ରୋଜଗାର ନାହିଁ କି ଏଠି ଦରମା ନାହିଁ ତାର ଦିଟା ଝିଅ ବାହା ସରିଲେଣି ବୁଝିଲା ବାବାଙ୍କର ପଇସାର ମୂଲ୍ୟ ଏତେ ତାର କିଛି ନାହିଁ ଦରମା ନାହିଁ ସେ ଏଠି କାମ କରୁଛି କିଏ ଦଉଛି କେମିତି କରୁଛି ତା ସ୍ତ୍ରୀ ଘର ଚଳୁଛି ଏଇଠୁ ଯେତେବେଳେ କିଏ କେତେବେଳେ ଦେଲେ ଯାହା 5,000 ଯାହା ଦେଲେ ସେଇଥିରେ ଘର ଚଳୁଛି ନନା ବି ସେଇଆ ତାଙ୍କର ବି କିଛି ମୂଲ୍ୟ ନାହିଁ। बर्तमान पे आम अच्छू से जो जलका पहाड़ आउ गोटे पार्ट्रे आम अच्छू जोटा कि रासस्थली भाव परिचित ठीक अच्छे यहाँ एंट्री गेट यहाँ टोटाल पहाचे पहाड़ उपर रास्ता अच्छी तो आम ए उपरको जा देखा देखुवे तो यहाँ किपरि अच्छी सब जिनस बहुत पुराना शुणा मिलूँ कि ये जलका पहाड़ बहुत सारा मुनि ऋषि अच्छा ना कहीं देखी ना एबे भी बहुत सारा अच्छा टोटाल उपरको जावाई रास्ता है आज भावुची बैंड बाजी जो पूरा एते कष्ट करा वीडियो पाई देख देख समस्त वीडियो देख पहाड़ उपर उठाटा बहुत कष्ट केते दिन पर मनीष चढ़ुची मु निजे भी जानी बर्तमान मु बस टप आहरी बाकी हालत खराब तथापि आम जा पूरा जा उपरको जा ठीक अच्छे। मत लगुच संकीर्तन हुए बोधे किंतु जेहेतु जंगल भितर पूरा यहाँ अच्छी एत भी जत्न नौना बाकी यहाँ जदि गवर्नमेंट चाहिए पर्यटन स्थल हो पार बहुत सुंदर जगह आराम से हो पार केते बढ़िया जगह पहाड़ ऊपर रही पूरा टॉपटा पहाड़ पूरा टॉप यहाँ बोधे ये किसी हुए अच्छी तो बहुत आश्रम भाया छोट छोट जगह अच्छी एंड जंगल भरपूर आस भाई मैंने जी भी देखुच वीडियो ना निहाती आसवा दरकार सीरियसली वर्थ इट बहुत दिन पर आमको आज गोटे एमती जगह मिली केते सुंदर लगुच
ହଁ ଏବେ ତ ଉପରୁ ଆମେ ତଳକୁ ଯିବା। ତଳ ଭ୍ୟୁଟା ଟିକେ ନଜର ପକେଇ ଦିଅ ଭାଇମାନେ। ଯିଏ ବି ଭିଡ଼ିଓ ଦେଖୁଛେ ସିରିୟସଲି କହୁଛି ଭାଇ ଆସିଯାଅ, ଆସିକି ୱାନ୍ ଟାଇମ୍ ସବୁ ଜାଗା ବୁଲିକି ଯାଅ। ସେଇ ଜଳକା ପାହାଡ଼ରେ ଭର୍ତ୍ତି ହେଇକି ଅଛି ପୁରା। ଏଇଟା ଆଉ ଗୋଟେ ଆଶ୍ରମ ସେଇ ପାହାଡ଼ ଟପ୍କୁ ଯାଇଛି, ଯାହାର ନାଁ ହେଉଛି ଅନନ୍ତ ଧାମ। ଏଇଟା ଅନନ୍ତ ଧାମ ନାମରେ ପରିଚିତ। ଏଠି ବି ସେଇ ଯଜ୍ଞ ହୁଏ, ମୁନି ଋଷିମାନେ ଧ୍ୟାନ କରନ୍ତି। ସବୁ ତ ସେଇ ପାହାଡ଼ ଭିତରେ ହେଇଛି ଆଉ। ବାସ୍ କେବେଠୁ ବନା ହେଇଛି ଜଣା ନାହିଁ। କିନ୍ତୁ ମଠ ଆଶ୍ରମ କେବେଠାରୁ ସବୁ? ଇଏ ହେଲାଣି 94। ଆଜ୍ଞା। ତ ଆପଣ ଏଇଠି ମାନେ ପୁରା ପ୍ରଥମରୁ ହିଁ ଅଛନ୍ତି? ନାଇଁ, ମୁଁ ପ୍ରଥମରୁ ନାହିଁ। ମୁଁ 99 ମସିହାରୁ ଏଠି ଆସିକିରି ମହାରାଜଙ୍କ ସାଙ୍ଗରେ ଏଠି ପ୍ରତିଷ୍ଠାତା ଯିଏ ସେ ହେଉଛନ୍ତି ଆମର ହରିବା ଯେଉଁ ପଲେଇ ବାରବାଟୀ ଆଶ୍ରମ, ଆଜ୍ଞା ତାଙ୍କର ପରିଚାଳକ ଏଇଖିଣି ତାଙ୍କ ଶ୍ରୀ ବାବାଙ୍କ ଦେହ ତ୍ୟାଗ ପରେ ଏଇଖିଣି ବର୍ତ୍ତମାନ ମାୟାଧର ବାବା ଅଛନ୍ତି ମହନ୍ତ। ଆଜ୍ଞା ସିଏ ସେଠି ତ ଆମର ବଡ଼ ମଠ, ଗୁରୁଙ୍କ ଆଶ୍ରମରେ ସେ ରହିକିନି ପରିଚାଳନା କରୁଛନ୍ତି। ଆଜ୍ଞା ତାପରେ ସିଏ ତାଙ୍କର ନିଜସ୍ୱ ଏଠି ଗୋଟାଏ ଆଶ୍ରମ ତିଆରି କରିଛନ୍ତି। ଆଗେ ତାଙ୍କର ରାଧାମାଧବଙ୍କ ଠାକୁର ଦେଖିବ, ଆପଣ ଯାଇକି ଦେଖିବେ, ମୁଁ ଦେଖେଇବି। ତାଙ୍କର ପ୍ରତିଷ୍ଠା ଦିବସ ହେଉଥିଲା ଚନ୍ଦନ ପୂର୍ଣ୍ଣିମା। ଆଜ୍ଞା ବୈଶାଖ ଚନ୍ଦନ ପୂର୍ଣ୍ଣିମା ଦିନ। ସେଇ ଚନ୍ଦନ ପୂର୍ଣ୍ଣିମା ଦିନ ଏଠି ଆମର ତାଙ୍କ ଉଦ୍ଦେଶ୍ୟରେ ଗୋଟେ ଅଷ୍ଟପରି ହୁଏ। ଆଜ୍ଞା ବହୁ ଲୋକ ହୁଅନ୍ତି, ସାଜସଜା ଏଠି ହୁଏ, ଖାଇବା ପିଇବା ହୁଏ। ବହୁ ଏ ଆଖପାଖରୁ ବହୁ ଲୋକ ହେଲେ ଦେବି ଶୀତ ଦିନେ। ଆର ବର୍ଷ ଠାରୁ ମାଘ ସପ୍ତମୀରେ ଆମର ମାଘ ସପ୍ତମୀ। ଆଜ୍ଞା ଆଜ୍ଞା ମାଘ ସପ୍ତମୀରେ ଆର ବର୍ଷ ହେଇଛି, ଏ ବର୍ଷ ବି ସେଇ ମାଘ ସପ୍ତମୀ ହେବ। ବେଶ ସମସ୍ତେ ଆସୁଛନ୍ତି ଆନନ୍ଦରେ, ବହୁ ଲୋକ ଖାଇ ପିଇ ଆନନ୍ଦରେ ବୁଲିକିରି ଯାଉଛନ୍ତି। ଶୀତ ଦିନ ତ ଆଉ କିଛି ଅସୁବିଧା ନାହିଁ। ରାସସ୍ଥଳୀ ସେ ଅଚ୍ୟୁତାନନ୍ଦ ଦାସଙ୍କର ଜଣେ କିଏ ଶିଷ୍ୟାନୁଶିଷ୍ୟ, ଆଜ୍ଞା ସେ ବର୍ଷରେ ଥରେ ଆସନ୍ତି। ଶ୍ରୀପଞ୍ଚମୀ ପରଦିନ ଷଷ୍ଠୀ ଦିନ ତାଙ୍କର ସେଠି ମହୋତ୍ସବ ହୁଏ। ଆଜ୍ଞା ସେ ସେଠିକି କାଳ ଦେଇକି ତା ପରଦିନ ପଳେଇ, ସେଠି କେହି ଲୋକ ରୁହନ୍ତିନି। ଏଠି ଜଣେ ବ୍ରାହ୍ମଣଙ୍କୁ ସେ ଯୋଗାଯୋଗ କରିଛନ୍ତି। ସିଏ ସକାଳେ ଆସିବ, ଫୁଲ ତୁଳସୀ ଟିକେ ଠାକୁରଙ୍କୁ ସବୁ ଦେଇକି ତାଲା ପକେଇ ଦେଇ ପଳେଇଯିବ। ଏତିକି, ସେଠିକି ବି କେହି ରୁହନ୍ତିନି। ପରିଚାଳନା ଭିତରେ ଏଠି ସବୁଦିନ ରହିବା ଭିତରେ ଆମର ଇଏ ଧାମ ନାଁ ହେଉଛି ଅନନ୍ତ ଧାମ। ସେଠି ବ୍ରହ୍ମଚାରୀ ଆଶ୍ରମ, ବୈଦ୍ୟନାଥ ବ୍ରହ୍ମଚାରୀଙ୍କ ଆଶ୍ରମ। 2 ନଳୀ ଗୁମ୍ଫାରେ ଯଦିଓ କେତେବେଳେ ରହୁଛନ୍ତି, କେତେବେଳେ ରହୁନାହାନ୍ତି। ସେ ଶନିଙ୍କ ପାଖରେ ନଳୀ ଗୁମ୍ଫା, ସେଠି ସନ୍ନ୍ୟାସୀମାନେ ରୁହନ୍ତି, କିନ୍ତୁ ଟେମ୍ପରାରୀ, କେହି ସ୍ଥାୟୀ ହେଇକି ରହିପାରୁନାହାନ୍ତି। ଆଉ କିଏ 15 ଦିନ ରହିଲା, କିଏ ମାସେ ରହିଲା, ଏମିତି ସେଠି ବି ସେମିତି ଚାଲିଛି। ଆଉ ରାସସ୍ଥଳୀ ତ ଗଲା। ଏଠି ଅନାନି ମଣ୍ଡଳ ଉପରେ ବୈଦ୍ୟନାଥ ବ୍ରହ୍ମଚାରୀଙ୍କର ଜଣେ ଶିଷ୍ୟ ସମାଧିସ୍ଥ ହୋଇଛନ୍ତି। ଆଚ୍ଛା ତାଙ୍କର ସମାଧି ଦିବସ ପାଳନ କରାଯାଏ ଚୈତ୍ର ପୂର୍ଣ୍ଣିମା ପରଦିନ। ବାବା ଏସବୁ ଆଶ୍ରମ ସବୁ ବହୁ ପୁରାତନ ଆଶ୍ରମ, ବ୍ରହ୍ମଚାରୀଙ୍କ ଆଶ୍ରମ ପୁରାତନ। ଆଜ୍ଞା 100 ବର୍ଷ ଉପରେ ହେଲାଣି। ବ୍ରହ୍ମଚାରୀ ଦେହ ତ୍ୟାଗ କଲେଣି। ନିର୍ଭୟାନନ୍ଦ ବାବାଜୀ ସଦାନନ୍ଦ ଥିଲେ, କ'ଣ ପ୍ରେମାନନ୍ଦ ବାବାଜୀ, ତାପରେ ନିର୍ଭୟାନନ୍ଦ ବାବା ଅଛନ୍ତି, ଆଜ୍ଞା ପରିଚାଳନା କରୁଛନ୍ତି। ଆଉ ଇଏ ମୋର ଆଶ୍ରମ ତ ଆମର 20-22-23 ବର୍ଷର ହେଲା। କିନ୍ତୁ ଇଏ ସ୍ଥାନ, ଏଇ ଯେଉଁ ଜଳକା, ଆଜ୍ଞା ଏଠି କିମ୍ବଦନ୍ତୀ ରହିଛି। ପରସ୍ପର ଯେଉଁ ଲୋକମାନେ ସବୁ ଏଠି ସ୍ଥାନୀୟ ଲୋକମାନେ କୁହନ୍ତି, ଏଠି ପୂର୍ବ କାଳରେ 752 ମୁନି ଋଷିମାନେ ଆଶ୍ରମ କରିକି ସିଦ୍ଧି ଲାଭ କରିକିରି ସବୁ ଗୋଟିଏ ପାହାଡ଼ ଗୁମ୍ଫା ଭିତରେ ରହିକିରି ସିଦ୍ଧି ଲାଭ କରିକିରି ଦେହତ୍ୟାଗ କରିଛନ୍ତି। କିଏ ବି ଯାଇଛନ୍ତି ସିଦ୍ଧି ଲାଭ କରିକିରି। ଏ ଜାଗା ହେଉଛି ସିଦ୍ଧ ସ୍ଥାନ। ଏଠି ଆସିକିରି ମୁନି ଋଷିମାନେ ସିଦ୍ଧି ଲାଭ କରନ୍ତି, ଯୋଗ କରି ସିଦ୍ଧି ଲାଭ କରନ୍ତି। ଏତେ ପବିତ୍ର ସ୍ଥାନ। ଏଠି କୌଣସି ଅଧର୍ମର କିଛି ରହିବନି। ଏଠି ଆମର ପିଆଜ ରସୁଣ ହେବନି। ପୁରା 360 ଦିନ ବର୍ଷକ ଅରୁଆ, ଆମିଷ
ତ ଧରିବା କଥା ନୁହଁ। ଏଠି ଯେଉଁ ମୁନି ଋଷି ସାଧୁର ଏଠି ବିଡ଼ିଟିଏ କେହି ଖାଇବନି, ସିଗାରେଟ୍ ଖାଇବନି, ମଦ ଖାଇବନି, ଗଞ୍ଜେଇ ଖାଇବନି, ଏତେ ଚାରରେ ଇଏ ଜାଗା। ଏଠି ଯଦି ସେଗୁଡ଼ାକ ହେବ ତାହେଲେ ବାହାରିବ। ସବୁବେଳେ ଦିନରେ ବି ବୁଲୁଛନ୍ତି ଏଠି, ମାନେ ସମ୍ପୂର୍ଣ୍ଣ ଇଏ ପାହାଡ଼ ଯାକ ଖାଲି ସେ ରଖିବେନି ବାପ କାହାରି, ଅନ୍ୟାୟ ବରଦାସ୍ତ ହେବନି ଏ ଜାଗାରେ। ଏଭଳି ପବିତ୍ର ସ୍ଥାନ ଏଠି କେବଳ ମୁନି ଋଷିମାନଙ୍କର ଯୋଗ ଆସନ, ଯୋଗାସନ ସିଦ୍ଧି କରିବା ପାଇଁ ଏଇ ଜାଗା। ଆଉ ଏଠି ସମସ୍ତେ ରହିପାରିବେନି, ସମସ୍ତେ କ'ଣ ରହିପାରିବେ? ରାସସ୍ଥଳୀରେ ସେଠି କାହିଁ ରହୁନାହାନ୍ତି? କେତେ ବାହାରି ଆଇଲେଣି ରହିଲେଣି, କିନ୍ତୁ ରହିପାରୁନାହାନ୍ତି କେହି। ଫାଙ୍କା ପଡ଼ୁଛି ଯେଉଁ ଶବ୍ଦ ହେଉଛି, ଯେଉଁ ଇଏ ହେଉଛି, କ'ଣ ଏମିତି ଗୋଟେ ଅସୁବିଧା ହେଉଛି, ରହିପାରୁନାହାନ୍ତି, କେହି ରହିପାରୁନାହାନ୍ତି। ଆଉ ସେମିତି ନୀତି ନିୟମରେ ରହିଲେ ବାବା ଶବ୍ଦ ମାନେ କିଛି ଅଲଗା ଶବ୍ଦ ଆସୁଛି? ଶବ୍ଦ ଭୟଙ୍କର ଯେଉଁ ନାଗ ଶବ୍ଦ, ଆଜ୍ଞା ଏଇ ଶବ୍ଦ, ଆଉ ଗୋଟା କିଛି ଗୋଟା ଯେମିତି କାଳ ଶବ୍ଦ ଭଳିଆ ଏମିତି ଲୋକ କହୁଛନ୍ତି, ଆମେ ସବୁ ଶୁଣିବାକୁ ପାଉଛୁ, ଆମକୁ ଭୟ ଲାଗୁଛି, ଡର ଲାଗୁଛି। ଗାଁ ଲୋକ କହୁଛନ୍ତି? ହଁ, ପଳେ ପଳେ ଯେଉଁମାନେ ରହୁଛନ୍ତି, ଆଚ୍ଛା ରହୁନାହାନ୍ତି ସେମାନେ। ଆଉ ଏପଟରେ ଏ ତ ଆମର ରୋଷେଇ ଘର, ଏଠି ଯେଉଁ ସବୁ ଚୁଲି ତିଆରି ହେଇଛି, ସବୁ ବଡ଼ ବଡ଼ ଚୁଲା ହେଇ ପୂଜା ହେଲେ ବଡ଼ ଆକାରରେ ସବୁ ବଡ଼ ବଡ଼ 5-6ଟା ବଡ଼ ବଡ଼, ସେ ଆମ ଅଷ୍ଟପହରୀ ଦିନ ଏଠି ସଫା ହେଇକି ରୋଷେଇବାସ ଏଇଠି ହେବ, ଏଠି ସବୁ ଟଙ୍ଗା ଯିବ, ଇଏ କରିବ, ସେପଟରେ ଖାଇବେ। ଏଗୁଡ଼ା ସବୁ ଡେକୋରେସନ୍ ସବୁ ଇଏ ହେଉଛନ୍ତି ଆମର ବରାହ। ଇଏ ବଟ ନାଁ ହେଉଛନ୍ତି ଅନନ୍ତ ବଟ, ଅନନ୍ତ ବଟ। ଧାମ ନାଁ ହେଉଛି ଅନନ୍ତ ଧାମ, ଅନନ୍ତ ବଟ। ଠାକୁରଙ୍କ ନାଁ ହେଉଛନ୍ତି ରାଧା ମାଧବ ଠାକୁର। ଆଉ ଇଏ ତ ମହାବୀର ଏପଟରେ ଅଛନ୍ତି, ଦେଖନ୍ତୁ ବଟ ପାଖରେ ମହାବୀର। ତାପରେ ଏଠି ଆମର ହରିଶଙ୍କର ବାବା ନିଜେ ବାବା ପ୍ରତିଷ୍ଠା କରିକି ନାଁ ଦେଇଛନ୍ତି, ଏ ମହାଦେବଙ୍କ ନାଁ ହେଉଛି ହରିଶଙ୍କର। ଇଏ ନବଗ୍ରହ। ଆଉ ଏଠି ବୃନ୍ଦାବତୀ ତ ରହିଲେ। ଆଉ ଏଠି ବର୍ଷରେ ବହୁତ ତୁମ ଭୁବନେଶ୍ୱର କଟକରୁ ସବୁ କଲେଜ ପିଲା ଆସିକିରି ବୁଲିକିରି ଫଙ୍କସନ୍ ବୁଲିକିରି ଯାଉଛନ୍ତି, ସ୍କୁଲ ପିଲା ଆସିକି ଏଠି ରୋଷେଇବାସ ଆମର ହାଣ୍ଡି କଡ଼ା ସବୁ ଅଛି, ଆମେ ଯୋଗାଇ ଦେବୁ।